ହାପି ରଜ ସମସ୍ତଙ୍କୁ ମୋ ତରଫରୁ। ବର୍ତ୍ତମାନ ଆଜି ସୁଟ୍ ଲଗ୍ଇନ୍ କରିଦେଇଛି 6ଟାରୁ ରାତି 11ଟା ପର୍ଯ୍ୟନ୍ତ। ବର୍ତ୍ତମାନ ମୋର ମଲ୍ଟି ଅର୍ଡ଼ର ଆଜି ସାଙ୍ଗେ ଡିଏନ୍ଡି ଗ୍ୟାଲେରୀରୁ ବର୍ତ୍ତମାନ ଅର୍ଡ଼ର ମୁଁ ରିସିଭ୍ କରିନେଇଛି। 2ଟା ଅର୍ଡ଼ର ଅଛି ଘାଟିକାରେ। ଅର୍ଡ଼ର ଆମେ ଲୋକେସନ୍ ପହଞ୍ଚିକି ଅର୍ଡ଼ରରେ କଷ୍ଟମରକୁ ଆଜ୍ଞା ହ୍ୟାଣ୍ଡ ଓଭର୍ କରିଦେବା। ଚାଲନ୍ତୁ ସାଙ୍ଗମାନେ ଦେଖିବା। ପ୍ରଥମ ଅର୍ଡ଼ର ମଲ୍ଟି ବାଜିଛି, ଯାହା ହଉ ବେଶୀ ନା 64 ଟଙ୍କା ଦେଇଛି। ଆମେ ଅର୍ଡ଼ରକୁ ଯିବା, କଷ୍ଟମରକୁ ଦେବା, ହ୍ୟାଣ୍ଡ ଓଭର୍ କରିବା। ନେକ୍ସଟ ଅର୍ଡ଼ର ରେଡ଼ି କରି ଅପେକ୍ଷା କରିବା ସାଙ୍ଗରେ। ତ ଚାଲନ୍ତୁ ପ୍ରଥମ ଅର୍ଡ଼ର ଦେଖାଯାଉ ଆଜି କ'ଣ ହେଉଛି। ଚାଲନ୍ତୁ ସାଙ୍ଗରେ ଯିବା ଲୋକେସନ୍। ବର୍ତ୍ତମାନ ମୁଁ ମୋର ଯେଉଁ 2ଟା ମଲ୍ଟି ଅର୍ଡ଼ର ବାଜିଥିଲା, 2ଟା ମଲ୍ଟି ଅର୍ଡ଼ର ଡେଲିଭରି କରିଦେଲି। କିଛି ଅସୁବିଧା ହେଲାନି, ବହୁତ ବଢ଼ିଆ ଲାଗିଲା। ମ୍ୟାଡ଼ାମ୍ ୱେଟ୍ କରିଥିଲି, ମ୍ୟାଡ଼ାମ୍ ବି ଅପେକ୍ଷା କରିଥିଲେ। ଖାଲି ପେମେଣ୍ଟରେ ଅସୁବିଧା ଥିଲା, ଟାଇମ୍ ଲାଗିଲା, ସେଥିପାଇଁ 5-10 ମିନିଟ୍ ଲାଗିଲା, କିନ୍ତୁ ଅସୁବିଧା ନାହିଁ। ପ୍ରଥମ ଅର୍ଡ଼ର ମଲ୍ଟି ବାଜିଥିଲା ସାଙ୍ଗମାନେ। ଅର୍ଡ଼ର ବି ରେଡ଼ି ହୋଇଗଲା। 7 କିଲୋମିଟରକୁ 45 ଟଙ୍କା ଦେଇଥିଲା, 20 ଟଙ୍କା 10 ଟୋଟାଲ୍ 65 ଟଙ୍କା ଦେଇଛି। ରିସିଭ୍ ହେଲା। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ରକୁ ଅପେକ୍ଷା କରିବା ସାଙ୍ଗରେ ବର୍ତ୍ତମାନ ମୁଁ ସମ୍ ପଟେ ଅଛି, ଡିଏନ୍ଡି ସମ୍ ପଟେ ଅଛି। ଅପେକ୍ଷା କରିବା ସମର କେଉଁ ଅର୍ଡ଼ର କ'ଣ ବାଜୁଛି ଆଜି ଦେଖାଯାଉ। ଆଜି ସଂକ୍ରାନ୍ତି ଅଛି, ସୋମବାର ବି ଏମିତି ଏତେ ଅର୍ଡ଼ର ସ୍ଲୋ ଥାଏ। ଉଇଥ୍ ସଂକ୍ରାନ୍ତି ବି ଦେଖାଯାଉ। ଆଜି ରଜ ଯେହେତୁ ପର୍ବ, କାଳେ ଭଲ ଅର୍ଡ଼ର ରହିବ ଆଜି, ମୁଁ ଅପେକ୍ଷା କରୁଛି। ସେଥିପାଇଁ ଦେଖାଯାଉ ସାଙ୍ଗମାନେ କ'ଣ ହେଉଛି। ସେକେଣ୍ଡ ଅର୍ଡ଼ରକୁ ଅପେକ୍ଷା କରିବା ନେକ୍ସଟ ଅର୍ଡ଼ର ପାଇଁ। ଚାଲନ୍ତୁ ୱେଟ୍ କରିବା। ନା ମୁଁ ସେକେଣ୍ଡ ଅର୍ଡ଼ରଟା ଆମର ଖେଚଡ଼ିରୁ ଲାଗିଥିଲା, ଖେଚଡ଼ିରୁ ସମ୍ ହସ୍ପିଟାଲ ଏରିଆର ଖେଚଡ଼ିରୁ ରେଷ୍ଟୁରାଣ୍ଟରେ ବାଜିଥିଲା। ବର୍ତ୍ତମାନ ଟମାଣ୍ଡୋ ସିମେଣ୍ଟ ପ୍ରଡ଼କ୍ଟ, ଉତ୍କଳ ସିମେଣ୍ଟ ପ୍ରଡ଼କ୍ଟ ସେଣ୍ଟରରେ ବର୍ତ୍ତମାନ ମୁଁ ଅର୍ଡ଼ରଟା ନେଇ ଆସିଲି। ଅର୍ଡ଼ରଟା ବି ଦେଇଦେଲି ମ୍ୟାଡ଼ାମ୍କୁ। ମ୍ୟାଡ଼ାମ୍ ୱେଟ୍ କରିଥିଲେ, ତାଙ୍କୁ ଅର୍ଡ଼ରଟା ଦେଲି। କିଛି ଅସୁବିଧା ହେଲାନି ସାଙ୍ଗମାନେ। ଦେଖନ୍ତୁ ବର୍ତ୍ତମାନ ମୁଁ ଡିଏନ୍ଡି ରିଗାଲିଆ ଆଉ ସେମ୍ ଲୋକେସନ୍ ପଳାଇ ଆସିଛି ଯେଉଁଠୁ ଷ୍ଟାର୍ଟ କରିଥିଲି ମୋର ପ୍ରଥମ ଅର୍ଡ଼ରଟା। ଆଉ ଥାର୍ଡ଼ ଅର୍ଡ଼ର ପାଇଁ ଆମେ ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା ସାଙ୍ଗମାନେ। ଚାଲନ୍ତୁ ଦେଖିବା ଅର୍ଡ଼ରଟା କେଉଁଠୁ ବାଜୁଛି ଆଉ କେଉଁ ଜାଗାକୁ ବାଜୁଛି ସାଙ୍ଗମାନେ। ଦେଖାଯାଉ। ଏ ତ 2 ନମ୍ବର, 3 ନମ୍ବର ନେକ୍ସଟ ଅର୍ଡ଼ରକୁ ରେଡ଼ି କରିବା ସାଙ୍ଗମାନେ। ଚାଲନ୍ତୁ ଅପେକ୍ଷା କରେ ରେଡ଼ି ପାଇଁ, ଅର୍ଡ଼ର ପାଇଁ ରେଡ଼ି କରିବା। ବର୍ତ୍ତମାନ ଅର୍ଡ଼ର ବାଜି ସାରିଛି ମୋ ପାଖକୁ, ଆସିସାରି ସାଙ୍ଗମାନେ ଅର୍ଡ଼ର ଡିଏନ୍ଡି ରିଗାଲିଆର ଆମର ବର୍ଗର କିଙ୍ଗରୁ ଅର୍ଡ଼ର ବାଜିଛି ଏମ୍ସ ରେସିଡେଣ୍ଟକୁ। ବର୍ତ୍ତମାନ ଅର୍ଡ଼ର ରେଡ଼ି ହେଇନି, ଅପେକ୍ଷା କରାଯିବ। ଅପେକ୍ଷା କରିବା ରେଡ଼ି ହେବା ପାଇଁ ଏବଂ ଅର୍ଡ଼ର ନେଇ ଡେଲିଭରି କରିବା ସାଙ୍ଗରେ। ତାହେଲେ ଅପେକ୍ଷା କରି ରେଡ଼ି ହେବା ପାଇଁ ଅର୍ଡ଼ର। ବର୍ତ୍ତମାନ ଦେଖନ୍ତୁ ଅର୍ଡ଼ର ମୁଁ ଦେଖାଇ ସାଙ୍ଗମାନେ। ବର୍ତ୍ତମାନ ଅର୍ଡ଼ର ନେଇ ଆସିଛି ରେଡ଼ି। 10 ମିନିଟ୍ ଲାଗିଲା ଅପେକ୍ଷା କରିବାକୁ, ୱେଟ୍ କଲି 10 ମିନିଟ୍। ଅର୍ଡ଼ର ତ ରେଡ଼ି ହେଇଯାଇଛି, ଅର୍ଡ଼ର ନେଇ ଆସିଛି। ଏମ୍ସ ହସ୍ପିଟାଲ ବର୍ନ ସେଣ୍ଟରରେ ପଡ଼ିଛି। କୀର୍ତ୍ତି ମ୍ୟାଡ଼ାମ୍ ଅର୍ଡ଼ର କରିଛନ୍ତି। ଚାଲନ୍ତୁ ଅର୍ଡ଼ରଟା ଦେଇଦେବା ମ୍ୟାଡ଼ାମ୍କୁ, ତାପରେ ନେକ୍ସଟ ଅର୍ଡ଼ର ରେଡ଼ି କରିଦେବୁ। ଚାଲନ୍ତୁ ମାନେ ଅର୍ଡ଼ର ଲୋକେସନ୍ ପହଞ୍ଚି ସାରିକି ମୁଁ ଅର୍ଡ଼ରଟା ଡେଲିଭରି କରିଦେଲି। ମ୍ୟାଡ଼ାମ୍ କହିଲେ ଯେ ରିସେପ୍ସନ୍ ଦେବା ପାଇଁ, ରିସେପ୍ସନ୍ ରଖିଦେଇ ସାଙ୍ଗମାନେ ବର୍ତ୍ତମାନ କମ୍ପ୍ଲିଟ୍ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ବର୍ତ୍ତମାନ ଆଉ ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରିବା। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7ଟା ବାଜିବ। ଦେଖାଯାଉ ଆଉ ଅର୍ଡ଼ର କେମିତି ରହୁଛି ସାଙ୍ଗମାନେ। ନେକ୍ସଟ ଅର୍ଡ଼ର ଅପେକ୍ଷା କରିବା। ଚାଲନ୍ତୁ। ପ୍ରାୟ ଅଧଘଣ୍ଟା ୱେଟ୍ କଲା ପରେ ଗୋଟେ ଅର୍ଡ଼ର ଆସିଲା। ବର୍ତ୍ତମାନ ଅର୍ଡ଼ରଟା ଆସିଛି ଆମର ଡିଏନ୍ଡି ରିଗାଲିଆରେ ମହଲ ଭିତରୁ SN7ରୁ ITR କଲେଜ ପଡ଼ିଛି ସାଙ୍ଗମାନେ। ଯାହା ହଉ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା ଏବଂ ରାସ୍ତା ବି ସାଙ୍ଗରେ ବହୁତ ଜାମ୍ ଅଛି ଆଜି, ଯେହେତୁ ରଜ ପର୍ବ। ପୁରା ଦେଖନ୍ତୁ ମହଲଟା, ଦେଖନ୍ତୁ ଚିରକର ମହଲଟା ହେଇଛି ସାଙ୍ଗମାନେ। ପ୍ରବଳ ଗହଳି, ଜାମ୍ ବି ରହିଛି ସାଙ୍ଗମାନେ। ଦେଖନ୍ତୁ ଜାମ୍, ଗାଡ଼ି ଏପଟେ ଦେଖନ୍ତୁ ସାଙ୍ଗମାନେ, ପୁରା ରାସ୍ତା ପୁରା ଜାମ୍ ଅଛି ଗାଡ଼ି। ଆଜି ଭଲ ରଜଟା ତ, ତେଣୁ କଷ୍ଟମାନେ ବି ଆସିଛନ୍ତି ସାଙ୍ଗମାନେ। ଅର୍ଡ଼ର ଟିକେ ଅଧଘଣ୍ଟା ପରେ ଅର୍ଡ଼ରଟା ବାଜିଲା। ଠିକ୍ ଅଛି, ଅପେକ୍ଷା କରିବା। ରେଡ଼ି ହେଇନି ଅର୍ଡ଼ରଟା, ରେଡ଼ି ହେବା ପାଇଁ ଆଉ 15 ମିନିଟ୍ ବାକି ଅଛି। 7:44 ରେଡ଼ି ହେବା ପାଇଁ ମେନସନ୍ ହେଇଛି। ଦେଖାଯାଉ କେତେ ସମୟ ଭିତରେ ଅର୍ଡ଼ରଟା ରେଡ଼ି କରୁ ସାଙ୍ଗମାନେ। ଏ 7ଟାରୁ 11ଟା ଭିତରେ ମୁଁ ପ୍ରଥମ ଅର୍ଡ଼ର ସାଙ୍ଗମାନେ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଅର୍ଡ଼ରକୁ ରେଡ଼ି କରି ଅପେକ୍ଷା କରିବା ରେଡ଼ି ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଅର୍ଡ଼ରଟା ମୁଁ ଡେଲିଭରି କରିସାରିଲି। କସମ ପଡ଼ିଥିଲା। ଆଉ ମ୍ୟାଡ଼ାମ୍ କଲିଗୁଣ ମାରିଲା ପରେ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଆସିଲେ। ଅର୍ଡ଼ରଟା ବି ନେଇ ରିସିଭ୍ କଲେ। ଥ୍ୟାଙ୍କ ୟୁ ମ୍ୟାଡ଼ାମ୍କୁ। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ ଆମେ ସାଙ୍ଗମାନେ ଅପେକ୍ଷା କରିବା। ଦେଖାଯାଉ କ'ଣ ହେଉଛି। ସେକେଣ୍ଡ ଫ୍ଲୋର୍ ଥିଲା, କସମପଲ୍ଲୀ ସେକେଣ୍ଡ ଫ୍ଲୋର୍ ଏଚ୍ ଡିପାର୍ଟମେଣ୍ଟରେ। ଚାଲନ୍ତୁ ଦେଖିବା। ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରିବା। ଦେଖାଯାଉ କ'ଣ ଆସୁଛି ସାଙ୍ଗମାନେ। 1 ଘଣ୍ଟା ପରେ ମାନେ 7ଟାରୁ 8ଟା ଭିତରେ ଗୋଟେ ଅର୍ଡ଼ର କଲି। ଦେଖାଯାଉ ଅର୍ଡ଼ର ଆଉ କ'ଣ ଆସୁଛି ସାଙ୍ଗମାନେ। ବର୍ତ୍ତମାନ ମୁଁ ଅର୍ଡ଼ରଟା ରିସିଭ୍ କରି ନେଇଛି ସାଙ୍ଗମାନେ। ବର୍ତ୍ତମାନ ଏମ୍ସ ରୋଡ଼ରେ ପଡ଼ିଛି, ଯିବା ଦେଇଦେବା ଅର୍ଡ଼ରଟା। ଆଉ ମୋ ଗାଡ଼ିରେ ବି ଲାଇଟ୍ କ'ଣ ବନ୍ଦ ହେଲେ ମୁଁ ଜାଣିପାରୁନି। ଆଉ ବୋଧେ ଲଗ୍ଇନ୍ କରିହେବନି, ଅର୍ଡ଼ର କରିହେବନି। 11ଟାରେ ଅର୍ଡ଼ର କରେ, ଯାହା ହେଲା ହେଲା। ଆଉ ଚାଲନ୍ତୁ ଅର୍ଡ଼ର ଦେଇଦେବା ସାଙ୍ଗେ ସାଙ୍ଗେ, ଲେଟ୍ ହେଇଗଲା। ମାନେ ବର୍ତ୍ତମାନ ଲାଷ୍ଟ ଅର୍ଡ଼ର ଆମର ବାର୍ବିକ୍ ନ୍ୟାସନାଲରେ ପଡ଼ିଛି, ବିଜୁପୁରରେ ପଡ଼ିଛି ଅର୍ଡ଼ରଟା। ଅର୍ଡ଼ରଟା ନେଇକି କ୍ଲୋଜ୍ କରିଦେବା। ଯେ ଗାଡ଼ି ଲାଇଟ୍ ଆସୁନି, ବହୁତ ଟେନସନ୍ ଲାଗୁଛି କେମିତି କ'ଣ ଅର୍ଡ଼ରଟା ଡେଲିଭରି କରିକି କେମିତି ରୁମ୍କୁ ଯିବି। ଯାହା ହଉ ଆଟ୍ ଲାଷ୍ଟକୁ ସବୁ ଜିନିଷ ହେଇପାରୁଛି ସାଙ୍ଗମାନେ। ଦେଖନ୍ତୁ ରେଷ୍ଟୁରାଣ୍ଟ କେତେ ସୁନ୍ଦର ଭାବେ ସଜା ହେଇଛି, ବଢ଼ିଆ
रेस्टोरेंट बना है मस्त लगुच रेस्टोरेंट देख डीएनडी गले 6 फ्लोर 6 महल अच्छे बहुत बढ़िया लगे चलतु ऑर्डर तो रेडी है सांग मैंने अपेक्षा कर ऑर्डर को रेडी हो नहीं जावा मैंने बर्तमान ऑर्डरटा डिलीवरी करदेली सर आसी नहीं गले कैश डिलीवरी थिला रिसीव कले कैश देकी ऑनलाइन पेमेंट करते सांगाने तो जहाँ हो ऑलरेडी बर्तमान 10टा ऑर्डर मोर हो सारी 100टा एनसीडी भी आसी बहुत खुशी लगे किंतु दुख लगे रेस्टोरेंट आधा घंटा मत वेट करला बसईला ना मोर जल्दी सरी जाता ठीक अच्छे जहाँ भी हो कि गोटे ऑर्डर बाजी था तो सांगे देखले आज आप माने लाइट न आसिक ऑर्डर करने बाध्य हली कारण 2टा ऑर्डर निहाती दरकार ना 100टा मुझे पाई ना एक्सट्रा जहाँ हो भल भल ऑर्डर मुझे डिलीवरी करदेली कुछ असुविधा सांगे तो हापी रज समस्त आउ पुणी थे समस्ते रजर मस्ती करूँ मजा करूँ सांग मैंने मो भिडियोटा केमती लगे निहत कमेंट मत जनइबे जो सांग मैंने मो भिडियोर चैनल प्रथम अच्छा दयाकर सब्सक्राइब करूँ लाइक करूँ शेयर करूँ कमेंट करूँ तापर आइकन बटन को बजाई दिखाँ प्रत्येक वीडियो आप नोटिफिकेशनटा जल्दी जी आप मो वीडियो सब देखिपारे तापर सांग रिक्वेस्ट मत सपोर्ट करूँ मु प्रथम बर्तमान वीडियो बनाऊँ सांगे एत मुझे जानी आप सपोर्ट मत आगू नब आमती नुआ भिडियो आप बनई देखिए तेज रोचे गुड नाइट हैप्पी रज ऑल फ्रेंड।